ଗୁଡ଼୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଆଶା କରିବି ତୁମେମାନେ ନିଶ୍ଚିନ୍ତ ଭାବରେ ଭଲ ଥିବ। ଯେଉଁ ହାପିଲି ପରୀକ୍ଷା ତୁମମାନଙ୍କର ଏବେ ଚାଲିଛି, ତାହା ମଧ୍ୟ ଭଲ ହେଉଥିବ ଆଶା କରିବି। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀର ବିଜ୍ଞାନ ପ୍ରଶ୍ନପତ୍ର, ଯେଉଁଟାକି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବାକୁ ଯାଉଛି। ଚାଲ କୋଶ୍ଚିନ୍କୁ ଶୀଘ୍ର ଶୀଘ୍ର ଆଲୋଚନା କରିବା। ଏବେ 1 ନମ୍ବର ଦେଖ, 5ଟି ପ୍ରଶ୍ନ ପାଇଁ 5 ମାର୍କ ରହିଛି। ଦେଖ, ଶୂନ୍ୟସ୍ଥାନ ପୂରଣ କର। ଏଲ୍ପିଜିର ମୁଖ୍ୟ ଉପାଦାନ କିଏ? କିଏ ପିଲା ନା ମିଥେନ୍। ତାପରେ ଖ ନମ୍ବର ଦେଖ, ଡ୍ୟାସ୍ର କୂଟପାଦ ରହିଥାଏ। ଏମିବାର କୂଟପାଦ ଆମର କ'ଣ ହେଇଥାଏ ନା ରହିଥାଏ। ତାପରେ ଦେଖ ଗ ନମ୍ବର, ଯକ୍ଷ୍ମା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପେ। ଯକ୍ଷ୍ମା ରୋଗ ଆମର ବାୟୁ ମାଧ୍ୟମରେ ବ୍ୟାପିଥାଏ। ତାପରେ ଦେଖ ଘ ନମ୍ବର, ପେଟ୍ରୋଲିୟମକୁ ଡ୍ୟାସ୍ ଉପାୟରେ ଶୋଧନ କରାଯାଏ। ଏଇଟା ଆମର କୋଇଲା ପେଟ୍ରୋଲିୟମ ବିଷୟରୁ ଆସିଛି, ବହୁତ ବଢ଼ିଆକିରି ଆଲୋଚନା ହେଇଥିଲା। ଆକୁ ଆମର ଆଂଶିକ ପାତନ ମନେ ରହିଲା। କେତେ ନମ୍ବର ଗଲା ଆମର ପିଲା ନା ଘ ଉ ନମ୍ବର ଆସ। ରୈଖିକ ଏକକ ସଜା ପ୍ଲାଷ୍ଟିକସକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଆମର ଥର୍ମୋସେଟିଂ ପ୍ଲାଷ୍ଟିକସ୍। ଥର୍ମୋସେଟିଂ ପ୍ଲାଷ୍ଟିକସ୍ ହେଲା। ତା ମାନେ ଆମର ଇଏ ଥିଲା 1 ନମ୍ବର, ଯେଉଁ ଶୂନ୍ୟସ୍ଥାନ ପୂରଣ ସରିଗଲା। ଚାଲ ପିଲା ଯିବା ଏଇଟା 2 ନମ୍ବରକୁ ଚାଲ ଯିବା। ଦେଖ 2 ନମ୍ବର କ'ଣ ଦେଇଛି ନା ସ୍ତମ୍ଭ ମିଳନ କର। ଏପଟେ ଦେଇଛି କ ସ୍ତମ୍ଭ, ସେପଟେ ଦେଇଛି ଖ ସ୍ତମ୍ଭ। 5ଟି ପ୍ରଶ୍ନ 5 ମାର୍କ। କ'ଣ ଦେଇଛି ପ୍ରଥମେ? ଗଲ୍ଗି ବଡି, ରସଧାନୀ, ଇନ୍ଧନର ଅସମ୍ପୂର୍ଣ୍ଣ ଦହନ, ନୀଳ ରକ୍ତ କଙ୍କଡ଼ା, ବଣୁଆ ଆମ୍ବ ଗଛ। ତାପରେ ଏପଟେ ଦେଖ ଉଦ୍ଭିଦ କୋଷ, ଭିତରକନିକା, କୋଷ ଅଙ୍ଗିକା, କାର୍ବନ ମନୋକ୍ସାଇଡ୍, ପଚମାରି। ତାପରେ ଏବେ ଆମେ କ'ଣ କରିବା ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ମିଳନ କରିବା। ଦେଖ ଗଲ୍ଗି ବଡିର କ'ଣ ହେବ ନା କୋଷ ଅଙ୍ଗିକା। ତାପରେ ରସଧାନୀର ଉଦ୍ଭିଦଜ କୋଷ। ତାପରେ ଦେଖ ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ହେଲା କ'ଣ କାର୍ବନ ମନୋକ୍ସାଇଡ୍। ତାପରେ ନୀଳ ରକ୍ତ କଙ୍କଡ଼ା ଆମର କେଉଁଠି ଦେଖାଯାଏ ନା ଭିତରକନିକାରେ ଆମର ନୀଳ ରକ୍ତ କଙ୍କଡ଼ା ଦେଖାଯାଏ। ତାପରେ ବଣୁଆ ଆମ୍ବ ଗଛ, ପଚମାରି। ହେଇଗଲା ଆମର 2 ନମ୍ବର। ଇଏ ଥିଲା 2 ନମ୍ବର ସ୍ତମ୍ଭ ମିଳନ କର, 5ଟି ପ୍ରଶ୍ନକୁ 5 ମାର୍କ। ତାପରେ ପିଲା ଆମେ ଏବେ 3 ନମ୍ବରକୁ ଯିବା। ଦେଖ ରେଖାଙ୍କିତ ଉକ୍ତିକୁ ଭୁଲ ଥିଲେ ଠିକ୍ କରି ଲେଖ। ଆଇରେ କ'ଣ ଦେଇଛି ଯେଉଁ ଆମର ତମେ ତାକୁ ଯେଉଁଟା ତ ଠିକ୍ ସେଟା ଠିକ୍ ମାରିବା, ଆଉ ଯେଉଁଟାକୁ ଭୁଲ ଆମେ ଭୁଲ ମାରିବା, ନହେଲେ ଟି ଏଫ୍ ଲେଖ, ଯଦି ଟ୍ରୁ ଲେଖ। ଆମର ତ ଏଠି ତ ଭୁଲ ମାରିବାନି, କିନ୍ତୁ ଯେଉଁଟାକୁ ଆମର ଯେଉଁଟା ଭୁଲ ଅଛି ସେଟାକୁ ଆମେ ଠିକ୍ କରିକିରି ଲେଖିବା। ପିଲାମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କର, ଲାଇକ୍ କର, ଯେଉଁମାନେ ସାଙ୍ଗସାଥିମାନେ ଜାଣିପାରିବେ। ଆଉ ରେଖାଙ୍କିତ ଉକ୍ତିକୁ ଭୁଲ ଥିଲେ ଠିକ୍ କରିବେ। ଦେଖ କୋଇଲା ଅସରନ୍ତି ଶକ୍ତିର ଉତ୍ସ। କୋଇଲାଟା ଆମର ଦେଇଛି ଅସରନ୍ତି, ସରିବନି। ଅସରନ୍ତି କିଏ ସେ ଆମର ସରିବନି, ତ ଏଇଟା ଆମର ସରନ୍ତି। ତେଣୁ ଏଠି ଆମେ କ'ଣ ଲେଖିବା ସରନ୍ତି। ତେଣୁ କୋଇଲାଟା ଯେଉଁ ଆମର ଅଛି ଖଣିରେ ସେଟା ସରନ୍ତି, କାହିଁକିନା ସେଟା ଆମ ସରିଯାଇପାରେ ଭବିଷ୍ୟତରେ, ତେଣୁ ସେଟାକୁ ସରନ୍ତି ଯିବ। ପାରା ଏକ ପରିବ୍ରାଜୀ ପକ୍ଷୀ। ଦେଖ କ'ଣ ଦେଇଛି ପାରା ଆମର ପରିବ୍ରାଜୀ। ତେଣୁ ପାରାଟା ତ ଆମର ଘରେ ରହେ, ତ ପରିବ୍ରାଜୀ ନୁହଁ, ସେଟାକୁ ଚିଲ। ଯଦି ତମେ ଚିଲ ଜାଗାରେ ଯଦି ଆଉ କିଛି ଉତ୍ତର ମଧ୍ୟ କରିପାରିଲେ ମଧ୍ୟ ଆମର ହେଇପାରିବ, କାରଣ ଯେଉଁମାନେ ପରିବ୍ରାଜୀ ପକ୍ଷୀ କହିଲେ ଯେଉଁମାନେ ବାହାରୁ ଆସନ୍ତି। ତାପରେ ଦେଖ ଲୁହାରେ କଳଙ୍କି ଲାଗିବା ଦ୍ରୁତ ଦହନ। ଲୁହାରେ କଳଙ୍କି ଲାଗିବା ଦ୍ରୁତ ଦହନ, ଆମେ ଦ୍ରୁତ ଦହନ କିଏ ହେଇଥାଏ ପେଟ୍ରୋଲ, କାହିଁକିନା ପେଟ୍ରୋଲ ପକେଇଲେ ଶୀଘ୍ର ଶୀଘ୍ର ଆମର ଦହନ ହେଇଯାଇଥାଏ। ଆଜିକାଲି ଲୁଣରେ ଆୟୋଡ଼ିନ୍ ମିଶି ରହିଥାଏ। ଦେଖ ଆୟୋଡ଼ିନ୍ ଲେଖା ହେଇଛି, ତମେ ଲୁଣରେ ତ ଆମର ମିଶିକି ତ ରହିଛି। ଜଙ୍ଗଲ ଦ୍ୱାରା ଜମି ସମତଳ କରାଯାଏ। ତାପରେ ନା ଲଙ୍ଗଳ, ଲଙ୍ଗଳ ଲେଖା ହେଇଛି, ଏଇଟା ସେଇଟା ଆମର ମହିରେ ଆମେ ତାକୁ ସମତଳ କରିଥାଉ। ତାପରେ ଦେଖ ଆମର ବିଜ୍ଞାନ ସମ୍ମତ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବା। ଆମର ତ ବହିରେ ଏମିତିଆ ପ୍ରଶ୍ନ ନଥିଲା କି, ଯେଉଁ ଆମର ଗୋଟିଏ ଦେଇଥିବ ତାର ଗୋଟିଏ, ତାପରେ ତାର ଆମେ ନେକ୍ସଟ ଉତ୍ତର ଆମେ କରୁଥିଲେ। ଏବେ ଦେଖ କ'ଣ ଦେଇଛି ଉଦ୍ଭିଦ କୋଷ। ଉଦ୍ଭିଦ କୋଷ ଦେଇଛି କ'ଣ ଉଦ୍ଭିଦ କୋଷର କୋଷ ଭିତ୍ତି, ପ୍ରାଣୀ କୋଷର କୋଷ ଆମର ଝିଲ୍ଲି ହେବ। ଦେଖ କୋଷ ଝିଲ୍ଲି କେତେ ନମ୍ବର I ଥିଲା ଡବଲ I. ନିକୃଷ୍ଟ କୋଇଲା ହେଲା ପିଟ୍, ନିକୃଷ୍ଟ କୋଇଲା। ତାପରେ ଆମର ଉତ୍କୃଷ୍ଟ କୋଇଲା କିଏ ହେବ? କୋଇଲା ପେଟ୍ରୋଲିୟମ ବିଷୟରୁ ଆସିଛି, ତେଣୁ ଆମର ଉତ୍କୃଷ୍ଟ କୋଇଲା ହେବ କିଏ? ଆମର ଆନ୍ଥ୍ରାସାଇଟ୍, ଆନ୍ଥ୍ରାସାଇଟ୍ ଡବଲ I. Triple ଆଇରେ ଦେଖିବା ଚାଲ ପିଲା, ଆମର ଦ୍ୱିତୀୟ ବିଷୟରେ ଆସିଛି, ବଢ଼ିଆ ବିଷୟଟି। ଆମର କ'ଣ ଦେଇଛି 2ଟା ଗଲା। ଆମର ଟ୍ରିପଲ I କେବେ ଯିବା? ଲୁଇ ପାଶ୍ଚର କରିଥିଲେ କିଣନ, ଲୁଇ ପାଶ୍ଚର। ତାପରେ ଆମର ଫ୍ଲେମିଂ କିଏ କରିଥିଲେ? ତମେ ନିଜେ କର। ଉଚ୍ଚ ଧ୍ୱନି କୋଳାହଳ, କ୍ଷୀଣଧ୍ୱନି ମଧୁର, ଝୋଟ ନଳିତା, ପଶମ କ'ଣ ଆମର? ତମେ ନିଜେ କରିବ, ବହୁତ ସହଜିଆ ପ୍ରଶ୍ନ। ତାପରେ ଦେଖ ହରିତ ଲବକରେ ଠିକ୍ ଉକ୍ତି ପାଖରେ ଠିକ୍ ଏବଂ ଆମର ଭୁଲ ପାଖରେ ଭୁଲ ଚିହ୍ନ ଆମେ ଦବା। ଆଇରେ କ'ଣ ଲେଖା ହେଇଛି ପିଲା? ଦେଖ ହରିତ ଲବକରେ ସବୁଜ କଣା ଥାଏ। ହରିତ ଲବକରେ କ'ଣ ହେବ କହିଲ? ଏଥର ଜଲ୍ଦି ଜଲ୍ଦି କୁହ କ'ଣ ହେବ? ହରିତ ଲବକରେ ସବୁଜ କଣା ଥାଏ, ଠିକ୍। ସୂର୍ଯ୍ୟ ଏକ ଜୀବାଶ୍ମ ଇନ୍ଧନ। ସୂର୍ଯ୍ୟ ଆମର କ'ଣ ଏକ ଜୀବାଶ୍ମ ଇନ୍ଧନ, ଠିକ୍ ଅଛି। ଇଲେକ୍ଟ୍ରିକ୍ ବଲ୍ବ ଜଳିଲେ ଫିଲାମେଣ୍ଟ ରାସାୟନିକ ପରିବର୍ତ୍ତନ ହୁଏ, ସେଇଟା ଭୁଲ ଆମର। ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ, ଦେଖ ସେଇଟା ଠିକ୍। କାର୍ବନ ଡାଇଅକ୍ସାଇଡ୍ ଗ୍ଲୋବାଲ ୱାର୍ମିଂକୁ ଅଧିକ ପ୍ରଭାବିତ କରେ, ଠିକ୍। ତେଣୁ ଇଏ ତ ଥିଲା ଆମର କେତେ ନମ୍ବର ଦେଖ, ସୂର୍ଯ୍ୟ ଯେଉଁଟା ଦେଇଛି ସେଇଟା ଟିକେ ମୁଁ ଡାଉଟ୍ରେ ଅଛି, ସେଇଟା ଭୁଲ ଅଛି, ବହି ଟିକେ ଦେଖିକିରି କରିବ। କାହିଁକିନା ଆମର ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ତେଣୁ ସେଇଟା ଜୀବାଶ୍ମ ଇନ୍ଧନ ହେଇପାରିବନି। ଜୀବାଶ୍ମ ଇନ୍ଧନ କହିଲେ କ'ଣ ନା ଯେଉଁଟାକୁ ଆମର ଜୀବମାନଙ୍କ ଠାରୁ ଯେଉଁ ଇନ୍ଧନ ଆମେ ପାଇଥାଉ, ଜୈବିକ ଇନ୍ଧନ ବୋଲି ଯେଉଁଟା କହିଥାଉ, ତେଣୁ ସେଇଟା ତ ସୂର୍ଯ୍ୟ ଶକ୍ତି ହେବନି, ସେଇଟା ଆମର ସୌରଶକ୍ତି କହିଥିଲେ ହେଇଥାନ୍ତା, ତ ସେଇଟା ଗୋଟେ ଭୁଲ ମାରିଦେବ, ହେଲା କି। ତାପରେ ଦେଖ, କୋଠରୀ ମଧ୍ୟରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ବଂଶଗତିର ଏକକ କ'ଣ? ଦେଖ ପିଲା, ବଂଶଗତିର ଏକକ ହେଉଛି କ'ଣ ନା ଜିନ୍। ଡବଲ I ଦେଖ, ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି? ଅଣୁଜୀବଙ୍କ ମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି ଆମର? ଦେଖ, ଅଣୁଜୀବନ ପ୍ରାପ୍ତି ସ୍ଥାନ ହେଉଛି କେଉଁଠି ଆମର? ନା ଆମର ଯେଉଁ ସ୍ଥାନ ଆମେ ଅଣୁଜୀବ ମାନେ ଆମର ସାଧାରଣତଃ ସବୁ ସ୍ଥାନରେ ଥାଆନ୍ତି, ଜଳ, ସ୍ଥଳ, ମାଟି, ଯେ ଯେଉଁଠି। କିଏ କୋଷ ଆବିଷ୍କାର କରିଥିଲେ? ଆମେ ତ ସମସ୍ତେ ଜାଣିଛୁ, କୋଷ ବିଷୟ ବହୁତ ଭଲ ଭାବରେ ପଢ଼ା ହେଇଥିଲା। କୋଷ ବିଷୟକୁ ଆମର କିଏ ସେ ନା ଆମର କୋଷ ରବର୍ଟ ହୁକ୍, ମନେ ରହିଲା ପିଲା। ତାପରେ ଆଇଭି, ବସ୍, ଟ୍ରକ୍, କାର୍ ଆଦି ଯାନ ଚଳାଇବା ପାଇଁ ବ୍ୟବହୃତ ଗ୍ୟାସ୍ ସିଏନ୍ଜି। ସିଏନ୍ଜିର ଫୁଲ୍ ଫର୍ମ ପିଲା କହିଲ? Compressed natural gas. ଉଦ୍ଭିଦ ଦେହରେ କେତେ ଭାଗ ଜଳ ଅଛି? ଆମେ ତ ସମସ୍ତେ ଜାଣିଛୁ ଯେ 90 ଭାଗ କ'ଣ ହେଇଛି ନା ଉଦ୍ଭିଦ ଦେହରେ ଆମର ରହିଛି। ତ ଇଏ ତ ଥିଲା ଆମର କ'ଣ, କୋଠରୀ ମଧ୍ୟରେ ଗୋଟିଏ ଗୋଟିଏ ଶବ୍ଦରେ ଉତ୍ତର ଆମେ ଲେଖିବା। ତାପରେ ଆମର ସରିଗଲା ଏ ନମ୍ବର। ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ଦେଖ କ'ଣ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ପରିବ୍ରଜନ କହିଲେ କ'ଣ ବୁଝ? ପରିବ୍ରଜନ କହିଲେ ପିଲା ଆମେ କ'ଣ ବୁଝିବା ନା ଯେତେବେଳେ ଆମର ଶୀତଦିନେ ସାଇବେରିଆ ଭଳି ଥଣ୍ଡା ଅଞ୍ଚଳରୁ ଯେଉଁ ପକ୍ଷୀମାନେ ଆସନ୍ତି, ଉଡ଼ି ଆସି ଆମ ଚିଲିକା ହ୍ରଦରେ ବସବାସ କରନ୍ତି ଏବଂ ଥଣ୍ଡା ସମୟରେ, ତ ସେଇ ତାକୁ ଆମେ ସେଇଟା ପରିବ୍ରଜନ। ତ ଆମର ଲଙ୍ଗ ଟାଇପ୍ ତୁମେ ବହିରେ ଅଛି, ଭଲ ଭାବରେ ଦେଖିନେବ। ପାର୍ଥକ୍ୟ ଦର୍ଶାଅ। ଉଦ୍ଭିଦ କୋଷ, ତାପରେ କ'ଣ ଦେଇଛି ପିଲା ନା ପ୍ରାଣୀ କୋଷ। ଉଦ୍ଭିଦ କୋଷ କ'ଣ, ପ୍ରାଣୀ କୋଷ କ'ଣ? ଆମର କୋଷ ଝିଲ୍ଲି କେଉଁଠି ଅଛି, କୋଷ ଭିତ୍ତି, ସେଇଟା ତୁମେ ଏଇଠି ଦେଖିନିଅ। ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ ଏବଂ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ତେଣୁ ପ୍ରାଣୀ କୋଷରେ ଲବକ ନଥାଏ, ଉଦ୍ଭିଦ କୋଷରେ ଲବକ ଥାଏ, ଯଥା ପତ୍ରରେ ଥିବା ହରିତ ଲବକ। ପ୍ରାଣୀ କୋଷରେ ରସଧାନୀ ଗୁଡ଼ିକ କ୍ଷୁଦ୍ର ଏବଂ ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ଆମର ବୃହତ୍କର। ତେଣୁ ଇଏ ଆମର ଥିଲା କ'ଣ ନା ଯେଉଁ ରହିଛି ପାର୍ଥକ୍ୟ ଦର୍ଶାଅ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ। ତେଣୁ ପ୍ରାଣୀ କୋଷରେ କ'ଣ କ'ଣ ଅଛି, ଉଦ୍ଭିଦ କୋଷରେ କ'ଣ କ'ଣ ଅଛି, ଦୁଇଟା ଯାକୁ ଆମେ ଯଦି ଉଭୟ ଭାବରେ କମ୍ପେୟାର କରିବା ତେବେ ଆମେ ଜାଣିପାରିବା ଯେ ପ୍ରାଣୀ କୋଷରେ କ'ଣ ଅଛି, ଉଦ୍ଭିଦ କୋଷରେ କ'ଣ ଅଛି। ତା ପରବର୍ତ୍ତୀ ନମ୍ବରକୁ ଯିବା। ପିଲାମାନେ ଜଲ୍ଦି ଜଲ୍ଦି ଲାଇକ୍ କର, ଯେଉଁମାନେ ଦେଖୁଛ ବି ଲାଇକ୍ କରୁନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ତୁମମାନଙ୍କ ପାଇଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତାପରେ ଦେଖ, ଯୁଗ୍ମଜ ଆଉ ଫିଟସ୍, ହେଲା। ଡବଲ ଆଇରେ କ'ଣ ଆସିବା? ଯୁଗ୍ମଜ, ଫିଟସ୍। ଯୁଗ୍ମଜ କାହାକୁ କହନ୍ତି, ଫିଟସ୍ କାହାକୁ କହନ୍ତି? ଦେଖ, ଯୁଗ୍ମଜ କ'ଣ ନା ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ। ଫିଟସ୍ରେ କ'ଣ ନା ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଏହି ଭ୍ରୂଣର ବିକାଶ ଅବସ୍ଥାକୁ ଫିଟସ୍ କହନ୍ତି। ତାପରେ ଦେଖ ଏପଟରେ ଆମର ଡବଲ ଆଇରେ କ'ଣ ଦେଇଛି ଯୁଗ୍ମଜ ବିଷୟରେ। ଯୁଗ୍ମଜର ଅଙ୍ଗ ପ୍ରତ୍ୟଙ୍ଗ ଆଦି ସୃଷ୍ଟି ହୋଇନଥାଏ କେଉଁଥିରେ ନା ଆମର ଯୁଗ୍ମଜରେ। କିନ୍ତୁ ଫିଟସ୍ରେ କ'ଣ ହେଇଥାଏ? ଫିଟସ୍ରେ ପିଲା କହିଲ, ଫିଟସ୍ରେ ଆମର କ'ଣ ହେଇଥାଏ ନା ଫିଟସ୍ ଅବସ୍ଥାରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନ ସୃଷ୍ଟି ହେଇଥାଏ। ଫିଟସ୍ରେ ଆମର ଏଇଗୁଡ଼ାକ ସବୁ ବିକଶିତ ହେଇଥାଏ। ଏ ବିଷୟଟି ତ ଆମର ଭଲ ଭାବରେ, ବହୁତ ଭଲ ଭାବରେ ପଢ଼ା ହେଇଥିଲା। ତାପରେ ଦେଖ ପିଲା, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜରେ ଶୀଘ୍ର ନିଆଁ ଧରେ। ଏଇଟା ଆମର ଇନ୍ଧନ ବିଷୟରୁ ଆସିଛି, ସମସ୍ତେ ଜାଣିଥିବ। ଶୁଖିଲା କାଠଟା ଆମର ଯେଉଁ ରହିଛି ଦହନ ଶିଖା ବିଷୟରେ, କାଗଜଟା କାହିଁକି ନା ଯେହେତୁ ସେ ହାଲୁକା ଏବଂ ଶୁଷ୍କ ଥାଏ। ରେୟନ ତନ୍ତୁ ସେଟାକୁ ଲେଖିବ ଲଙ୍ଗ ଟାଇପ୍। ଦେଖ ଦେଖ କ'ଣ ଦେଇଛି, ବସ୍ତ୍ରର ଉପଯୋଗିତା। ରେୟନ ସୂତା କପା ସୂତା ମଧ୍ୟରେ ଅନୁପାତ ମିଶାଇ ବସ୍ତ୍ର ପ୍ରସ୍ତୁତ କରାଯାଏ। ଏ ପ୍ରକାର ବସ୍ତ୍ର ଲୋଚାକୋଚା ହୁଏ ନାହିଁ, ଏହାର ଚାହିଦା ବେଶୀ ମଧ୍ୟ। ରେୟନ ସୂତା କପା ସୂତା ମିଶ୍ରିତ କପଡ଼ାରେ ଧୋତି, ଶାଢ଼ୀ, ସାର୍ଟ ଆଉ ସ୍କର୍ଟ, ପ୍ୟାଣ୍ଟ ଆଉ ଫ୍ରକ୍ ଆଦି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି କପଡ଼ାରୁ ବିଛଣା ଚାଦର ଏବଂ କବାଟ ଝରକାର ଯେଉଁ ପରଦା ଆମେ ସ୍କ୍ରିନ୍ ଯେଉଁଟାକି ଆମେ କହିଥାଉ, ତକିଆ ଖୋଳ ମଧ୍ୟ ହେଇଥାଏ, ଗଦି ଖୋଳ ହେଇଥାଏ, ରେଜେଇ ଖୋଳ ହେଇଥାଏ। ଏବଂ ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ମଧ୍ୟ, ଯେଉଁଟାକୁ ଆମେ କାର୍ପେଟ୍ ଘରେ ଶୀତଦିନେ ପକାଇଥାଉ, ତା ମଧ୍ୟ ହେଇଥାଏ। ଏବଂ ହାତରେ ବ୍ୟାଣ୍ଡେଜ୍ ପାଇଁ ଯେଉଁ ଗଜ କନା ସୂତା ବ୍ୟବହାର ହୁଏ, ଏ ପ୍ରକାର କ୍ଷତ ସ୍ଥାନକୁ ମଧ୍ୟ ସହଜରେ ବାହାରିଯାଏ, ଲାଗିନଥାଏ। ଏବଂ ମୋଟର ଟାୟାର ଏବଂ ହୋସ୍ ପାଇପ୍, କନଭେୟାର ବେଲ୍ଟ ଆଦିରେ ମଧ୍ୟ ରେୟାନ ତନ୍ତୁର ମଧ୍ୟ ବା ବ୍ୟବହାର କରାଗଲାଣି। ତାପରେ ମଧ୍ୟ ଆହୁରି ଅଛି। ଖାଲି ସେତିକି ନୁହଁ, ଆମେ ମଧ୍ୟ ଦେଖିଥିବେ ଯେଉଁ ବଡ଼ ବଡ଼ ଆମ ଆସନ, ଯେଉଁଟାକି ଆମେ ଘରେ ବ୍ୟବହାର କରିଥାଉ, ତା ସିଏ ବି ମଧ୍ୟ ତିଆରି ହେଲାଣି। ଆହୁରି ମଧ୍ୟ ବିଭିନ୍ନ ଯେଉଁ ବେଲ୍ଟ ଆଉ ଯେଉଁ ଚେୟାରରେ ଯେଉଁ ଲାଗେ, ଆମର ସୋଫା ଉପରେ ଯେଉଁ ପଡ଼ୁଛି କପଡ଼ା, ସିଏ ତାକୁ ବି ମଧ୍ୟ ଆମେ ତିଆରି କରିଥାଉ, ଯେଉଁଟାକି ମୋଟା କପଡ଼ାକୁ ଆମେ ବ୍ୟବହାର କରିଥାଉ, ସିଏ ବି ମଧ୍ୟ ହେଇଥାଏ। ତେଣୁ ଇଏ ତ ଥିଲା ଆମର ଲଙ୍ଗ ଟାଇପ୍। ତୁମେମାନେ ତାକୁ ଦେଖିନିଅ। ପିଲାମାନେ, ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନାହ। ଆଶା କରିବି ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟିକୁ ଲାଇକ୍ କର, ସେୟାର କର।